ମାଛ ମସଲାରେ ଏମିତି କେଉଁ ଜିନିଷଟା ପକାଇଲେ ମାଛ ମସଲା ବଢ଼ିଆ ସେ ବାସ୍ନା ଦେବ ଆଉ ଖାଇବାକୁ ବଢ଼ିଆ ଟେଷ୍ଟ ଲାଗିବ, ଆପଣମାନଙ୍କୁ ମୁଁ ଭିଡ଼ିଓର ଲାଷ୍ଟରେ ଜଣେଇବି। ଯେହେତୁ ମୁଁ ଆଜି ମାର୍କେଟ ଯାଇଥିଲି, ତ ଫ୍ରେଶ୍ ମାଛ ମିଳିଲା। ଆଉ ଆପଣମାନେ ତ ଜାଣିଛନ୍ତି ମୁଁ କେତେ ଆମିଷ ଲୋଭୀ, ତ ମାଛ ନ ନେଇ ଆସିଲେ କ'ଣ ହେବ? ତ ମୁଁ ଟିକେ ଫ୍ରେଶ୍ ମାଛ ଆଣି ତାକୁ ଭଲସେ ଧୋଇକି, ଲୁଣ ହଳଦୀ ଦେଇ ଗୋଳେଇକି, ତାକୁ କଡ଼କଡ଼ିଆ କରି ଭାଜିକି ଥାଳିଏ ହେବ ମାଛ ସେଟ୍ କରିଦେଲି। ତାପରେ ମାଛ ଭାଜି ସାରିଲା ପରେ ଭାବିଲି, ଟିକେ ଆଳୁ ପକେଇ ନ ପକେଇଲେ ମାଛ ମସଲା ଟେଷ୍ଟ କ'ଣ ଲାଗିବ? ତ ଆଳୁ ଏମିତି ଭାଜିକି ତାକୁ ସାଇଡ଼୍ କରିଦେଲି। ତାପରେ ସେଇ ତେଲରେ ଏକା ମୁଁ ଟିକେ ଗୋଟା ମସଲା, ପିଆଜ ଆଉ ମୁଁ ଯେଉଁ ବଟା ରଖିଥିଲି ପିଆଜ, ଟମାଟୋ, ଅଦା, ରସୁଣର, ତାକୁ ପକେଇକି ଟିକେ ଭାଜିଦେଲି। ତାପରେ ଏଇଠି କସ୍ତୁରୀ ମେଥି, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ମସଲା ଗୁଣ୍ଡ ଏମିତି ସବୁ ପକେଇକି ତାକୁ ଭଲସେ ଦେଖିକି କଷିଦେଲି। ଦେଖୁଛନ୍ତି ତ ମୋ କଷାଟା କେମିତି ଲାଲ ଲାଲ ହେଇଛି। ତାପରେ ପାଣି ଦେଇକି ଟିକେ ଫୁଟି ସାରିଲା ପରେ ସେଥିରେ ମୁଁ ଆଳୁ ଆଉ ରଖିଥିବା ମାଛକୁ ଭଲସେ ଦେଇକି ଏମିତି ଗୋଳେଇ ଗାଳେଇକି କିଛି ସମୟ ଛାଡ଼ି ଦେଇଥିଲି ଘୋଡ଼େଇକି। ତାପରେ ଆପଣମାନେ ଦେଖୁଥିବେ, ମୁଁ ଯେଉଁ ଲାଷ୍ଟ ଇନଗ୍ରିଡ଼ିଏଣ୍ଟ କହୁଥିଲି, ସେଇଟା ହେଉଛି ଡାଲଚିନି ଆଉ ଗୁଜୁରାତିର ଛେଚା। ହଁ, ଏଇ ଜିନିଷଟା ଯଦି ପକେଇବେ, ମାଛ ମସଲା ଖାଇବା ପାଇଁ ବଢ଼ିଆ ଟେଷ୍ଟ ଲାଗିବ। ଆଉ ଯାହାକୁ ବି ଦେବେ, ସିଏ କହିବ, "ଆରେ, ଏମିତି କ'ଣ ପକେଇଛୁ, ଏତେ ବାସ୍ନା?" ତ ଭିଡ଼ିଓଟି ଯଦି ଭଲ ଲାଗୁଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।